ପ୍ଲସ୍ ଟୁ ଫାଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ଇକୋନୋମିକ୍ସର ପ୍ରଶ୍ନ, ଇକୋନୋମିକ୍ସର ପ୍ରଶ୍ନ ଏଠି ଆମେ ଦେଇଦେଇଛୁ। ତ ଦେଖ, କେଉଁ ମସିହାକୁ ବୃହତ୍ ବିଭାଜନର ବର୍ଷ କୁହନ୍ତି? ଏଇ କ୍ୱେଶ୍ଚିନ୍ ବାରମ୍ବାର ପରୀକ୍ଷାରେ ଆସୁଛି। ତା'ପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ଅର୍ଥନୀତିର ଚାରିତ୍ରିକ ବୈଶିଷ୍ଟ୍ୟ ନୁହେଁ? ତା'ପରେ 2011 ମସିହା ଜନଗଣନା ଅନୁସାରେ ଭାରତର ଜନସଂଖ୍ୟା କେତେ ଥିଲେ? ତା'ପରେ ସବୁଜ ବିପ୍ଳବ ଓ କେଉଁ ଖାଦ୍ୟଶସ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି କରିଥିଲା? ତା'ପରେ 2011 ମସିହାରେ ଜନଗଣନା ଅନୁସାରେ ଜନସଂଖ୍ୟାର ଘନତ୍ଵ କେତେ? ଭାରତରେ ସବୁଜ ବିପ୍ଳବର ପ୍ରବର୍ତ୍ତକ କିଏ? ତା'ପରେ ଦୁଇଟି ବାକ୍ୟରେ ଉତ୍ତର ଦିଅ ତିନୋଟି ପ୍ରଶ୍ନ। ଜନସଂଖ୍ୟାର ଘନତ୍ଵ କାହାକୁ କୁହନ୍ତି? ଦୈତ ଅର୍ଥନୀତି କ'ଣ? ନାରୀ ପୁରୁଷ ଅନୁପାତ ବା ଲିଙ୍ଗାନୁପାତ କ'ଣ? ଛଦ୍ମବେଶୀ ବେକାରୀ କାହାକୁ କୁହନ୍ତି? ତା'ପରେ ଦୁଇଟି ପ୍ରଶ୍ନର ଉତ୍ତର ଦିଅ, ଚାରି ମାରିକିଆ ଦୁଇଟି ପ୍ରଶ୍ନର ଉତ୍ତର। ଭାରତୀୟ ଅର୍ଥନୀତିର ମୌଳିକ ବୈଶିଷ୍ଟ୍ୟଗୁଡ଼ିକ ଆଲୋଚନା କର। ଭାରତୀୟ ଜନସଂଖ୍ୟାର ଚାରିତ୍ରିକ ଲକ୍ଷଣଗୁଡ଼ିକ ଆଲୋଚନା କର। ସବୁଜ ବିପ୍ଳବ କ'ଣ? ସବୁଜ ବିପ୍ଳବର ଫଳ ଫଳାର ଉପାଦାନଗୁଡ଼ିକ ଆଲୋଚନା କର। ଯେଉଁ ଫଳାଫଳ ଅଛି ତା'ର ଉପାଦାନଗୁଡ଼ିକ ଆଲୋଚନା କର। ତ ଏଇଟା ହେଉଛି ତୁମମାନଙ୍କ ପାଇଁ ଇକୋନୋମିକ୍ସର କ୍ୱେଶ୍ଚିନ୍। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଯେମିତି ପ୍ରତ୍ୟେକ ଛୁଆ ପାଖରେ, ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିପାରିବ, ପ୍ରତ୍ୟେକ ପିଲା ଏଥିରୁ ଉପକୃତ ହୋଇପାରିବେ। ତ ପ୍ରତ୍ୟେକ ପିଲା, ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ ଯେମିତି ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, କାହିଁକିନା ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ଆମେ ଭିଡ଼ିଓଟି ଅପଲୋଡ଼୍ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ, ଯାହାକି ଆପଣମାନେ ଜାଣିପାରିବେ କେତେବେଳେ ଭିଡ଼ିଓଟି ଅପଲୋଡ଼୍ ହେଉଛି। ତା ସହିତ ଯଦି ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିନ ସାଙ୍ଗମାନଙ୍କ ଭିତରେ, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କର, ମୋତେ ଆଡ଼୍ କର। ସେହି ଗ୍ରୁପ୍ରେ ମୁଁ PDF ଭିଡ଼ିଓର ଲିଙ୍କ୍ ସବୁ ପଠାଇ ପାରିବି। ଧନ୍ୟବାଦ।